ହର ହର ମହାଦେବ, ଜୟ ଶ୍ରୀ ଜଗନ୍ନାଥ। କାଲି ଥିଲା ଖୁଦୁରୁକୁଣୀ ପୂଜା, ତ ମୁଁ କେତେଟା ମନ୍ଦାର ଫୁଲ ବହୁତ ସାରା ଥିଲା, ତ ମୁଁ କହିଲି ଗୋଟେ ମନ୍ଦାରର ଗଜରା କରିବି। ମୋତେ ଜଣେ ଦିଦି ପଚାରିଥିଲେ କି କେମିତି ଗଜରା କଲୁ। ସୋ ଏଇଟା ଦେଖନ୍ତୁ, ଗଜରା କରିବା ପାଇଁ ଆପଣଙ୍କୁ ଫାଷ୍ଟ ସୂତା ଡବଲ୍ କରିବାକୁ ପଡ଼ିବ। ଦୁଇ ପରସ୍ତ ନ କଲେ, ମୁଁ ଯେମିତି କରେ ମୁଁ ସେଇଟା କହୁଛି। ତ ଦୁଇ ପରସ୍ତ କରିସାରିଲା ପରେ ଏମିତି ତା'ର ଦୁଇଟା ଯାକ ମୁଣ୍ଡକୁ ସମାନ କରି ଗଣ୍ଠି ପକାଇଦେବେ। ସେଇଟା ତା'ର ଯେଉଁ ମଝି ପାର୍ଟଟା ହେବ, ତା ପାଇଁ ଫୁଲ ଦେଇଦେବେ, ଯେଉଁଟା ଓହଳିକି ରହେ ମଝି ପାର୍ଟଟା। ସୋ ତା ପାଇଁ ଫୁଲ ଦେଇ ସାରିଲା ପରେ ଦେନ୍ ଆପଣ ସେଇ ଯେଉଁ ମଝିରେ ଦୁଇଟା ଯାକ ସୂତା ଅଲଗା କରିଦେବେ। ଆଉ ଗୋଟେ ସୂତାରେ ଛୁଞ୍ଚି ପୂରେଇକି ପୁଣି କରିବେ। ପୁଣି ସେଇଟା ସରିଲା ପରେ ଆଉ ଗୋଟେ ଛୁଞ୍ଚି, ମାନେ ଆର ସାଇଡ଼୍ରେ ବି ଛୁଞ୍ଚି ପୂରେଇକି ସେମିତି ସମାନ, କିନ୍ତୁ ଦେଖିବାକୁ ପଡ଼ିବ ଆପଣ ସମାନ ସମାନ କେମିତି ଦେଉଛନ୍ତି କି ନାହିଁ, କାହିଁକି ମାଳଟା ଏମିତି ସୁନ୍ଦର ଲାଗିବ। ତ ଏଇଟା ମୁଁ ମନ୍ଦାର, କନିଅରି ସବୁ ମିଶିକି ମାଆଙ୍କ ପାଇଁ କରିଥିଲି, ଗଣେଶଙ୍କ ପାଇଁ ବି କରିଥିଲି। ବହୁତ ସାରା ଥିଲା, ପାଖାପାଖି 100 ଉପରେ ମନ୍ଦାର ଥିଲା। ତ ସେଥିପାଇଁ ବଡ଼ ଗଜରା ବି ବଢ଼ିଆ ସୁନ୍ଦର ଲାଗିଲା। ଟଗର ଗଜରା ଗୁଡ଼ା ବେଶୀ ଟାଇମ୍ ଲାଗେ କରିବାକୁ। ତାପରେ କାଲି ଟଗର ଫୁଲ ବହୁତ ବିଶେଷ ନଥିଲା, ମନ୍ଦାର ଫୁଲ ଦୁଇଟା କରିକି ଦେଇଥିଲି। ମନ୍ଦାର ଫୁଲ ରହିବନି, ସନ୍ଧ୍ୟା ପର୍ଯ୍ୟନ୍ତ ଶୁଖିଯାଏ, ସେଥିପାଇଁ ସାଙ୍ଗେ ସାଙ୍ଗେ ପିନ୍ଧେଇ ଦେଇଥିଲି। ଦେନ୍ ସନ୍ଧ୍ୟାବେଳେ ମା ଏଠି ଅନ୍ୟମାନେ ବି ଫୁଲ ଆଣିଥିଲେ। ଜଣେ ଭାଇ ଦେଇଥିଲେ ଗଜରା ମାଳ, ଆମର ଯେଉଁ ରଜନୀଗନ୍ଧା। ତ ଯାହାର ଯାହା ନଡ଼ିଆ ବସିଲା, କାଲି ସବୁ ବାଡ଼ା ହେଇଯାଇଥିଲା। ସବୁ ଭୋଗ ପରେ ଯେ ଯାହା ଘରକୁ ଯିଏ କଲେ। ମୋର ଏବେ ପୁଣି ଆହୁରି ସପ୍ତାହେ ଠାକୁର ଅଛନ୍ତି ଘରେ, ଯେହେତୁ ଲାଷ୍ଟ ପାଳି ରବିବାର ବି ଅଛି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କହିବେ, ଲାଇକ୍, ସେୟାର, କମେଣ୍ଟ କରିବେ। Thank you.